ମାଲ୍ୟପାଣି ସ୍ୱର୍ଗଣ ଟୁ ଓଡ଼ିଶା ପ୍ରାଇମେରୀ ସ୍କୁଲ ଏକ୍ଜାମ୍ ଡିସ୍ଟ୍ରିକ୍ଟରେ ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ରହିଛି ମ୍ୟାଥ୍ କୋଶ୍ଚିନ୍ ପୁରା 100% ରିଅଲ୍ କୋଶ୍ଚିନ୍। ଆମେ ଏଥିରେ ସବଜେକ୍ଟିଭ୍ ପାର୍ଟଟା ଡିସ୍କସନ୍ କରିବା, ସବଜେକ୍ଟିଭ୍ ପାର୍ଟଟା ଦେଖିବା 100% ରିଅଲ୍ କୋଶ୍ଚିନ୍। ଏମ୍ ଷ୍ଟୁଡେଣ୍ଟ ନାଁ ଲେଖିବ, ସ୍କୁଲ ନାଁ, ରୋଲ୍ ନମ୍ବର, ପୁରା 100 ମାର୍କ ତୁମର ରହିଛି। ଟାଇମ୍ ହେଲା 2 ଘଣ୍ଟା 45 ମିନିଟ୍। ଆମେ ଏଇନା ସବଜେକ୍ଟିଭ୍ ପାର୍ଟଟା ଡିସ୍କସନ୍ କରିବା ହେଲା। ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଯେତେ ପସନ୍ଦ ସେୟାର କରିଦେବେ। ଜଲ୍ଦି ଚ୍ୟାନେଲ୍ରେ 5K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ଅନ୍ୟର ଭିଡ଼ିଓ ରିଅଲ୍ କୋଶ୍ଚିନ୍ ଆମେ ଅପଲୋଡ଼ କରିବୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଦିଅନ୍ତୁ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠାରେ ଏହାର PDF ସହିତ ଆନ୍ସର୍ ଗୁଡ଼ା ଫଟୋ ଛଡ଼ାଇଛି, ଦେଖି ନେବ। କିନ୍ତୁ ଆମେ ସବଜେକ୍ଟ ପାର୍ଟଟା ଡିସିସନ୍ କରିବା, ତ ଇଏ ଅଛି ସବଜେକ୍ଟ ପାର୍ଟଟା ଆମେ ଡିସିସନ୍ କରିବା ହେଲା। କିନ୍ତୁ 1 ନମ୍ବର ଏ ଅଛି, ଯଦି ଏ ଜାଳୁ 10, 20, 30, 40, 50, ବି ଜାଳୁ 40, 50, 60, 70 ଏବଂ ବ୍ୟାପକ ସେଟ୍ ଇ ଜାଳୁ 10, 20, 30, 40, 50, 60, 70 ନେବା ହୁଏ। ଦର୍ଶା ଯେ ଏ ୟୁନିଅନ୍ ବି ରୁ ଡ୍ୟାସ୍ ଇଜୁଆଲ୍ ଟୁ ଏ ଡ୍ୟାସ୍ ୟୁନିଅନ୍ ବି ଡ୍ୟାସ୍ କିମ୍ବା ଯାଇଛି ପ୍ରମାଣ କରିଦେ ରୁଟ୍ ଟୁ ଏକ ଅପରିମିଶିକା। ମୁଁ ଏହାର ଆନ୍ସର୍ଟା ଆଣିଛି, ଦେଖିନେବା ସେ ହେଇଛି ଏ ଜାଳୁ 10, 20, 30, 50, ଇଜୁଆଲ୍ ଟୁ 10, 20, 30, 50, 60, 90, 100 ହେଲେ ବି ଜାଳୁ ଜଳେ ଫାଷ୍ଟ ଆମ LHS ଦେଖିବା ଏ ୟୁନିଅନ୍ ବି ଡ୍ୟାସ୍ ଇଜୁଆଲ୍ କ'ଣ ହେବ ନା ଇରୁ ଯଦି ଏ ମାନସ ବି ଫେଡ଼ିଦେବା ଏ ୟୁନିଅନ୍ ବି ଡ୍ୟାସ୍ଟା ବାହାରିବ। ବି ହେଲା 10, 20, 30, 50, 60, 70, 90, 100 ଏବଂ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା ଦେଖିନେ, ଏ ଇଣ୍ଟରସେକ୍ସନ୍ ବି ରହିଛି 40, 50 ବାହାରିଲା ଏବଂ ଏଥିରୁ କ'ଣ ତା'ପରେ ବାହାରିଲା ଇ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ନା ଇରେ ଯେଉଁଗୁଡ଼ା ଅଛି, ଇରେ ଯେଉଁ ଉପାଦାନ ଅଛି ସେଇଟା ଇଣ୍ଟରସେକ୍ସନ୍ ବିରେ ନାହିଁ। କେଉଁ ଉପାଦାନ ଗୋଟେ ଅଛି ନା 10, 20, 30, 40, 10, 20, 30, 60, 70, 80, 90, 100 ଯେଉଁଟାକି ଏଇଥିରେ ନାହିଁ। ତ ଦେଖିବା LHS ବାହାରିଲା କେତେ ନା ଏତିକି ବାହାରିଲା, ତା'ପରେ RHS କେତେ ବାହାରିଲା ନା RHS କେତେ କରିବା ନା ଏ ୟୁନିଅନ୍ ବି ଡ୍ୟାସ୍ ଇଜୁଆଲ୍ ଟୁ ଇ ମାଇନସ୍ ଏ ୟୁନିଅନ୍ ବି ଇ ମାଇନସ୍ ବି, ଏହାର ସୂତ୍ର ଅଛି, ସୂତ୍ର ପକାଇଲେ ଏ ୟୁନିଅନ୍ ବି ଡ୍ୟାସ୍ ବାହାରିବ। ତ 10, 20, 30, 40, 50, 60, 70, 90, 100 ମାଇନସ୍ ଇ ମାଇନସ୍ ଏହାକୁ ଫେଡ଼ିବା, ଇ ମାଇନସ୍ ଏ ଫେଡ଼ି ସାରିଲା ପରେ ତା'ପରେ ୟୁନିଅନ୍ କରି କେତେ ନା ଇ ମାଇନସ୍ ବି ଭିଡ଼େ, ଇ ମାଇନସ୍ ବି କଲେ ଯେଉଁଟାକର ଏଥିରେ ୟୁନିଅନ୍ କରିଦେବ ଏତିକିରେ ଏତିକି ବାହାରିଲା ଏବଂ ୟୁନିଅନ୍ କଲେ 10, 20, 30, 40, 30, 60, 70, 80, 90, 100 LHS ଥିଲା 10, 20, 30, 60, 70, 90 ଏବଂ ଇଏ ସମାନ। ତତେ LHS ଯେଉଁ RHS ପ୍ରୁଭ୍, ଇଏ ଥିଲା 1 ନମ୍ବର ଆନ୍ସର। ତ ନେକ୍ସଟ 2 ନମ୍ବର ଦେଇଛି, ଏବେ ସେଇଠି କମ୍ବିନ ସମାନ ଥିଲା ପ୍ରମାଣ କରିଛି ଏ ସ୍କୋୟାର ବି ସ୍କୋୟାର ସି ସ୍କୋୟାର ଡି ସ୍କୋୟାର ଯେଉଁ ବି ସ୍କୋୟାର ସି ସ୍କୋୟାର ହୋଲ୍ ସ୍କୋୟାର କିମ୍ବା 3x-2x+6 ସମୀକରଣ ସରଳରେଖା ସ୍ଲୋପ୍ ନିର୍ଣ୍ଣୟ କର। ମୁଁ ଏଇଠାରେ ଆନ୍ସର ଆଣିଛି ହେରି, ଦେଖିନୁ ସରି ପିଲା, ମୁଁ 1 ନମ୍ବର B'ଟା ଦେଖିନ, 1 ନମ୍ବର B'ଟା ଦେଖି ଦିଆ ହେବ 3x-8 ଆନ୍ସର ବାହାରିଛି 1 ନମ୍ବର B'ଟା, ତା'ପରେ 2 ନମ୍ବର ଦେଖିବା 1 ନମ୍ବର B'ର 1 ନମ୍ବର B'ଟା ଦେଖିନ ମାନେ 3x-5 ଜଳୁ 5-3x3 3x+3 8x8 8x3 ଦେଖୁନ ଆନ୍ସର ବାହାରିଛି କେତେ -4 ବାହାରିଛି ଦେଖିନ। ତ ନେକ୍ସଟ 2 ନମ୍ବର ଦେଖିନ, 2 ନମ୍ବର ଏହାର ଆନ୍ସର୍ଟା କ'ଣ ଅଛି 3x-2y+6 ସମୀକରଣରୁ ସରଳରେଖା ସ୍ଲୋପ୍ ଓ ୱାଇ ଛେଦାଂଶ ନିର୍ମୂଳ କର। ଦେଖନ୍ତୁ 3x-2y+6 ସମୀକରଣ ଟୁ y+mx+c ରୂପରେ ପରିବର୍ତ୍ତନ କରି ଏମ୍ ଓ ୱାଇ ଛେଦାଂଶ ନିର୍ମୂଳ କରିବା। ଆମେ ୱାଇ ଛେଦାଂଶ ଦରକାର 3x-2y+6=0, 3 2y = 2, 2y'ଟା କୋଡ଼ ହେଲା 3y'ଟା କଲେ 3x+6=0, ତା'ର ୱାଇ ଜାଳୁ କେତେ ନା mx+c ରୂପରେ ଦେଖିଲେ କେତେ 2 3/2 2x+3 ହେଲା, ତା'ର ୱାଇ ଜାଳୁ ଟୁ କ'ଣ ଅଛି ନା mx+c ଏମ୍ ହେଲା କେଉଁଟା ନା ଏମ୍ ଜାଳୁ ଟୁ 3/2 x ହେଲା ଏବଂ c ହେଲା 3 ଏବଂ ୱାଇ ଛେଦାଂଶ କେତେ ବାହାରିଲା ଛେଦାଂଶ ସି ଜାଳୁ ଟୁ 3 ଆନ୍ସର ବାହାରିଲା ହେଲା। ତ ନେକ୍ସଟ ଦେଖିବା 2 ନମ୍ବର B, ତ 2 ନମ୍ବର B ଦେଖିନ ମୁଁ ଏହାର ଆନ୍ସର୍ଟା ଆଣିଛି 90ଙ୍କ 12 ଘଣ୍ଟା ଏବଂ ରାଶିକୃତ 12 ଘଣ୍ଟା ଦିଅ ଏମିତି ହେଇଛି ରାଶିକୃତ 12 ଘଣ୍ଟା କେତେ 5ରେ ଦେଖନ୍ତୁ 5 5 ହେଲା 5ରେ 8 ମିଶିଲେ 13 13 12 ମିଶିଲେ 25 25ରେ 18 ମିଶିଲେ 43 43 ମିଶିଲେ 54 56 ମିଶିଲେ 66 66 7 ମିଶିଲେ 73 73 4 ମିଳିଲେ 77। ଆମର କେଉଁଟା ଦେଇଛି ନା ରାଶି ତ 12 ଘଣ୍ଟା ଦେଇଛି, ଆମର 12 ଘଣ୍ଟା ଖାଲି ବାହାରିବ, 12 ଘଣ୍ଟା ଏତିକି ତୁମେ ଲେଖିବ, ଖାଲି ଏତିକି କରିକି ଲେଖିବ। ତ ନେକ୍ସଟ ଦେଖିଛି 3 ନମ୍ବର, ତ
3 নম্বর হচ্ছে x প্লাস 45 কে মাইনাস 8 কিংবা সমাধান করো x মাইনাস b মাইনাস c বেড়ে প্লাস x মাইনাস c মাইনাস a ডিভাইডেড বাই b প্লাস x মাইনাস a মাইনাস b ডিভাইডেড বাই c ইকুয়াল টু 3 মুই এর आंसर টা আনছি দেখি নাও বন্ধু r6 প্লাস এটা a r6 জায়গা কোন না a6 পছি দেখি নাও তুমি পকাই হেলা কালে r জায়গা রে a পকাইবো হেলা r6 প্লাস 37 r³ মাইনাস 8 প্লাস 18 r³ এটা রেট আসলে কোন না a³ প্লাস b³ a প্লাস ap³ b³ প্লাস c³ মাইনাস 3 abc আসলে সূত্রকু তারপর আনসার কত হলো আনসার হলো r² প্লাস 3r মাইনাস 2 হলো 2r² মানে 3r³ প্লাস 11r³ প্লাস 6r প্লাস 4 এতি লিখলে তো 5 মার্ক করিও আরামসে नेक्स्ट है 3 नंबर 3 नंबर दे गुटे समकोणी त्रिभुज रो कर्ण अन्य कर्ण रो बाहु यथाक्रमे अन्य एक समकोणी त्रिभुज रो कर्ण एहा को बाहु सर्वसम हेले प्रमाण करे जे त्रिभुजटी दुईटी सर्वसम किंबा प्रमाण करे जे जे चतुर्भुज रो कर्ण दे परस्पर समकोण करंति ताक समतुल्य चित्र लिखिनो मोटर आंसर आंछ कि जे चतुर्भुज रो कर्ण दे परस्पर समद्विगण करंति ताक समतुल्य चित्र देखिनो दत्त लिखो दत्त लिखो जे एबीसीडी चतुर्भुज रे ए कर्ण एसी ओ बीडी चर छेद बंतु ओ ए ओ सी ओ एवं बी ओ इज इक्वल टू डी ओ प्रमाण लिखे एबीसीडी एक समद्विगण चित्र ना तार प्रमाण लिखो प्रमाण लिखी त्रिभुज लिखो त्रिभुज ए ओ बी ओ सी ओ डी रे ना ए ओ इज इक्वल टू सी ओ कोटा छे दत्त रु बी ओ इज इक्वल टू डी ओ दत्त रु मेजरमेंट एंगल ए ओ बी मेजरमेंट एंगल ए ओ बी एवं मेजरमेंट एंगल सी ओ डी एको कोण ना प्रत्येक कोण ए दिटा बे एवं एतुर कोण आइले ना त्रिभुज ए ओ बी सर्वसम त्रिभुज सी ओ डी को ना बाहु कोण बाहु हैला कोण ना बाहु कोण बाहु शिक्षा जुन जाय कोण बे ना मेजरमेंट एंगल ए ओ बी इक्वल टू मेजरमेंट एंगल ओ डी सी सर्वसम त्रिभुज रो अनुरूप कोण हैला ए बी अभिलंब ए बी लंब सी डी सही पर त्रिभुज ए ओ डी ओ बी ओ सी ने प्रमाण कर जा परु ए डी लंब बी सी हैला ओते बेहा को समतुल्य चित्र प्रमाणित हैला एति लिखियो तो नेक्स्ट वो चार नंबर देखिनो चार नंबर हैला चार नंबर देखिनो चार नंबर अनचुरी आंसरटा ନେଲେ ଚାର ନମ୍ବର ଆନ୍ସରଟା ଚାର ନମ୍ବର ଆନ୍ସରଟା ଭିଡ଼ିଓଟି ଅଧିକ ଲଙ୍ଗ ହୋଇଯିବ ଯେତେ ମୁଁ କାଲି ଦେଖେଇ ଦେଉଛି ତୁମେ ଦେଖିନ ପ୍ରମାଣ କରିଦେ ସାମଦ୍ରିକ ଚିତ୍ର କୋଣମାନଙ୍କର ସମଦ୍ୱିଖଣ୍ଡ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜ ଏକ ଆୟତ ଚିତ୍ର ହେଲା ପ୍ରମାଣ କରିବ ଥିଲା ଚାର ନମ୍ବର ଏ ର ଆନ୍ସରଟା ନେକ୍ସଟ ଚାର ନମ୍ବର ବି चार नंबर बीटा आंसरटा आनी पार ना टेलीग्राम छड़ जाठी जाए जॉइन हो तो वीडियो डिस्क्रिप्शन लिंकटा देदेवि तार आंसरटा टेलीग्राम मिल चार नंबर बीटा नेक्स्ट बा पांच नंबर ए प्रमाण कर जे वन प्लस टेन थीटा माइनस सिक्स थीटा होल इनटू वन प्लस कोर थीटा प्लस कोसेक थीटा इज इक्वल टू किंबा प्रमाण कर दे वन प्लस सैन थीटा डिवाइडेड बाय वन माइनस सैन थीटा रुट अफर प्लस वन माइनस सैन थीटा प्लस वन प्लस सैन थीटा रुट अफर इज इक्वल टू टू सिक्स थीटा मैं आंसरटा आनचुरी लिखि नवा तो आंसर है आंसरटा एल एच एस लिखे वन प्लस सैन थीटा प्लस वन माइनस सैन थीटा प्लस वन प्लस सैन थीटा वन प्लस वन माइनस सैन थीटा ये लिख वन प्लस सैन थीटा वन माइनस सैन थीटा वन प्लस सैन थीटा ହେଲା ନଅ ସବୁ ନେଇକି ଇଏ କରିବ ସବୁ ଥରେ ମିଶେଇଛ ଫେଡ଼ିଛ ମାନେ ମିଶେଇବ ଉପରେ ବି ମିଶେଇବ ଏଟା କ'ଣ ୱାନ୍ ପ୍ଲସ୍ ସାଇନ୍ ଥିଟର ସ୍କୋୟାର ବାଇ ୱାନ୍ ମାଇନସ୍ ସାଇନ୍ ଥିଟର ହୋଲ୍ ସ୍କୋୟାର ହେଲା ତ ଏଟା ରୁଟ ଅଫ୍ ପ୍ରଭା ହେଲା ଆନ୍ସର ବାହାରିବ ଟୁ ସେଇ ଥିଟା ଆନ୍ସରଟା ଦେଖିନ ମୁଁ ଅଧିକ କହୁନି ଭିଡ଼ିଓଟା ଅଧିକ ଲଙ୍ଗ୍ ହୋଇଯିବ ସେଥିପାଇଁ ନେକ୍ସଟ ପାଞ୍ଚ ନମ୍ବର ବି तो पांच नंबर बी पांच नंबर बी यार मुझे भी आंसरटा आनी पारि आंसरटा कहीं पार ना टेलीग्राम जॉइन हाँ तो यार आंसरटा टेलीग्राम मिल
ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ଟା ଦେଇଦେବି, ସେଠି ଯାଇକି ଜଏନ୍ ହେଇଯିବ। ଏତିକି ଥିଲା ଆଜିର ସବଜେକ୍ଟିଭ୍ର ଆନ୍ସର୍ ହେଲା, ଯେଉଁ ଦୁଇଟା ମୁଁ ଛାଡ଼ିଛି ଦୁଇଟା ଟେଲିଗ୍ରାମ୍ରେ ପୋଷ୍ଟ କରିଦେବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେୟାର୍ କରିଦେବେ ହେଲା। ଏ ଜଲ୍ଦି ଆମ ଚ୍ୟାନେଲ୍ 5K ସବସ୍କ୍ରାଇବର୍ କମ୍ପ୍ଲିଟ୍ କରନ୍ତୁ। ଅନ୍ୟ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ, କ୍ଲାସ୍ 1-8 ମଧ୍ୟ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ ହେଲା। 100% ରିଏଲ୍ କୋଶ୍ଚିନ୍ ହେଲା। ନେକ୍ସଟ ଆମେ ଯେଉଁ ଦୁଇଟା ଛାଡ଼ିଛି ତା ସହିତ ଅବଜେକ୍ଟିଭ୍ର ଡିସିସନ୍ କରିବା। ତ ଏତିକି କହୁଛି, ନେକ୍ସଟ ଦେଖା ହେବ। ଧନ୍ୟବାଦ।